प्रणाम सर। प्रणाम प्रणाम। अध्यक्षा कौन गए बो? मु वर्षा दीवानी। अच्छा अच्छा मतलब ये तुम ना कहो छो तुम। ओके गाओ। प्रथम थर मु देखिले जेबे से दिनु के परफॉर्मेंस आज जज मान को भल लगी थी शायद शायद माने कौन भावुच 50-50 ना 80-20 80-20 आद्या संघ गेस्ट के ते करेक्ट कि नहीं पचारिबा को चाहिबी जजेस कौन कहिबा को चाहिबे विकास सर हेड नोट कर जन माने कि छोड़े नोट कौन मते बहुत भल लगला हिसाब त टिंबर तारो टोनल क्वालिटी इज समथिंग एब्सोल्युटली एक्सेप्शनल फेराव भी अच्छी वॉल्यूम कम अच्छी तुम गला रे गला को वॉल्यूम बढ़ाया को चेष्टा करो तुम जाने कि सब प्रेस कंप्रेस करूछ ना से तुम नॉर्मल से है ना नहीं नॉर्मल से हां नॉर्मल से को टिके बढ़ेबो तापर सुन जिनसोटा बहुत जोर गरम होइतरे त ठंडा करी हबो कि तो ठंडा टा को गरम करी हबो कि तुम को जिनसो गरम कर देलो तापर जति ठंडा तुम दरकार आवश्यकता से अनुसार तो ठंडा करियो ठीक वॉइस रे कथा तमे ओपनली जो ओपन जिनसटा को रखीतिले तमे तको जते कम करबो कोठी कम दबो कोठी फीलिंग्स दबो कोठी वेलोसिटी रे गाइबो ए कथा करि परिबो तमे प्रैक्टिस शुड बी ऑलवेज इन ओपन वॉइस देन व्हेन यू अडॉप्ट इट टू अ सॉन्ग और गोटे को परफॉर्मेंस गीत वाइज ताको तमे कम बेसी करि परिबो एंड तुम पाखरे से टैलेंट अछि बहुत भलो गाइछ
ଭଗବାନ ମଙ୍ଗଳ କରନ୍ତୁ। ସଙ୍ଗୀତରେ ସବୁବେଳେ ରହିବାକୁ ଚେଷ୍ଟା କର ଆଉ ମୁଁ ଆଶା କରିବି ଯେ ଆଗକୁ ତୁମେ ଭଲ କରିବ ବୋଲି। ଥ୍ୟାଙ୍କ ୟୁ ଭେରି ମଚ୍। ଥ୍ୟାଙ୍କ ୟୁ ପ୍ରଜ୍ଞା। ଆଚ୍ଛା, ଆମେ ଆଦ୍ୟାଶାଙ୍କ ପରଫର୍ମାନ୍ସରୁ ବହୁତ ଇମ୍ପ୍ରେସ୍ଡ, କିନ୍ତୁ ଆଦ୍ୟାଶା ସେକେଣ୍ଡ ନମ୍ବରରେ ଯେଉଁ ଗୀତଟି ଗାଇଲେ ସେ ଗୀତଟି ମୁଁ ଦେଖିଥିଲି ଏବଂ ସେଇଥିରେ ଜଣେ ବହୁତ ସୁନ୍ଦର ହିରୋଇନ୍ ଆକ୍ଟିଂ କରିଥିଲେ ଏବଂ ସିଏ ଆଦ୍ୟାଶାଙ୍କ ସାଇଡ଼୍ରେ ଠିଆ ହେଇ ପୁରା ହଳଦୀ ବସନ୍ତ ହେଇ ଅତି ସୁନ୍ଦର ଭାବରେ ହସୁଛନ୍ତି। ବହୁତ ଖୁସି ଲାଗୁଛି ଯେ ଆମ ଗହଣରେ ତମେ ଅଛ ଏବଂ ଆମକୁ ସୁନ୍ଦର ଗୀତଟିଏ ଭେଟି ଦେଇଛ। ସବୁଠୁ ଅଧିକା ଶ୍ରେୟ ଡେଫିନେଟଲି ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମଙ୍କୁ ଯିବ, ବିକଜ୍ ମ୍ୟାଡ଼ାମ ଏହାର ଫିମେଲ୍ ଭର୍ସନ୍ ଏତେ ସୁନ୍ଦର ଗାଇଛନ୍ତି ଆଣ୍ଡ ତାର ଯେଉଁ ମେଲ୍ ଭର୍ସନ୍ ସେଇଟା ହ୍ୟୁମାନ୍ ଭାଇ ଗାଇଛନ୍ତି ଆଣ୍ଡ ସେଇଟା ବି ଇକ୍ୱାଲି ସୁନ୍ଦର ହେଇଛି। ଆଣ୍ଡ ସବୁଠୁ ଖୁସିର କଥା, ସୁଧାର୍ଥ ମ୍ୟୁଜିକ୍ର ପ୍ରତ୍ୟେକଟି ଗୀତ ଅଗଣିତ ଶ୍ରୋତାଙ୍କ ପାଖରେ ଏତେ କ୍ୱିକ୍ଲି ପହଞ୍ଚେ, ମୋତେ ଲାଗେନି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କୌଣସି ବି ପ୍ରଡ଼କ୍ସନ୍ ହାଉସ୍ର ଗୀତ ଏତେ କ୍ୱିକ୍ଲି ବୋଧେ ଦର୍ଶକ ମୋତେ ମାନେ ଆପଣେଇ ନେଉଥିବେ ବୋଲି, ତେଣୁ ସୁଧାର୍ଥ ମ୍ୟୁଜିକ୍ ପାଇଁ ଗୋଟେ ଜୋରଦାର ତାଳି ହେଇଛି। ନାଇଁ ମୁଁ ବି ଏକମତ, ଆମେ ମାନେ ଆର୍ଟିଷ୍ଟ, ଆମମାନେ ଆର୍ଟିଷ୍ଟ, କିନ୍ତୁ ଆମମାନଙ୍କୁ ଚଳେଇବା ଭଳିଆ କ୍ଷମତା ଲୋକ ହେଉଛନ୍ତି ସେମାନେ, ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ, ଏବଂ ତାଙ୍କର ଯେଉଁ ସଂସ୍ଥା ସେମାନେ ପ୍ୟୁରିଟି ଏବଂ ନୂଆ ଟ୍ରାଡ଼ିସନାଲ୍ ଜିନିଷ ଏବଂ ଇନୋଭେଟିଭ୍ ଜିନିଷରେ ବିଶ୍ୱାସ କରନ୍ତି ଏବଂ ସେମାନେ ଯେଉଁ ଜିନିଷଟାକୁ ମାର୍କେଟରେ ଛାଡ଼ନ୍ତି ଆଉ କୌଣସି ଲୋକ ନାହିଁ ବା ଆଉ କୌଣସି ଆପାତତଃ ବର୍ତ୍ତମାନ କେହି ବି ଆସିନାହାନ୍ତି ସେଭଳି ସ୍ତରକୁ ଜିନିଷର ପ୍ରଚାର ପ୍ରସାର କରିବା ପାଇଁ। ହେଡ୍ସ ଅପ୍ ଟୁ ଦେମ୍ ଅଲସୋ। ଥ୍ୟାଙ୍କ ୟୁ ସୋ ମଚ୍ ସାର୍। ପ୍ରଜ୍ଞା କଣ୍ଟିନ୍ୟୁ। କ୍ରେଡିଟ୍ସ ଟୁ ୟୁ ଫର୍ ସିଲେକ୍ଟିଂ ସଚ୍ ବ୍ୟୁଟିଫୁଲ୍ ଟ୍ରାକ୍ସ, ଆମକୁ ବହୁତ ଖୁସି ଲାଗିଲା ଏବଂ ମୋ ତରଫରୁ ହଁ। ଥ୍ୟାଙ୍କ ୟୁ ମ୍ୟାମ୍। ଥ୍ୟାଙ୍କ ୟୁ ସୋ ମଚ୍ ଅର୍ପିତା। ମୁଁ ଆଉ କ'ଣ କହିବି, ମୋଠୁ ଶୁଣିବ ଆହୁରି। ଆକ୍ଚୁଆଲି ତମ ଭଏସ୍ଟା ଏତେ ମିଠା, ତମ ସ୍ମାଇଲ୍ ଯେମିତି ବହୁତ ମିଠା, ତମ ଭଏସ୍ ବି ବହୁତ ମିଠା, ବହୁତ ସୁନ୍ଦର ଗଳାଟେ ପାଇଛ। ସେଥିରେ କାମ ଆହୁରି କର, ଓକେ, ଆଣ୍ଡ ବହୁତ ଆଗକୁ ଯାଇପାରିବ। ଥ୍ୟାଙ୍କ ୟୁ। ବହୁତ ବଢ଼ିଆ ଗଳାଟେ ପାଇଛି, ମୁଁ ସେ ଗଳାରେ ହିଁ ଅଟକି ଯାଇଛି ତମର ସେ ସିଙ୍ଗିଂ ଶୁଣିକି। ଆଣ୍ଡ ଯେଉଁ ପ୍ୟାର ସେ ତମେ ଗାଉ ନା ହସି ହସିକି, ସେ ଆହୁରି ଚାର ଚାନ୍ଦ ଲାଗିଯାଉଛି। ଥ୍ୟାଙ୍କ ୟୁ ମ୍ୟାମ୍। ପ୍ରମିସ୍ କର ଆହୁରି ପ୍ରାକ୍ଟିସ୍ କରିବ। ୟେସ୍, ଭେରି ଗୁଡ଼। ନେକ୍ସଟ ଟାଇମ୍ ଆମ ଏକ୍ସପେକ୍ଟେସନ୍ ଲେଭେଲଟା ବହୁତ ଉପରେ ଅଛି, ସେଇଟା ଯେମିତି କିଛି ଅସୁବିଧା ନ ହୁଏ, ଜଲ୍ଦି ଜଲ୍ଦି ପଳାଇ ଆସ। ଆମେ ଆଶା ପୋଷଣ କରୁଛୁ, ତମେ ଏକଦମ ଯାଅ, ଟପ୍ କୁ ଯାଅ। ଥ୍ୟାଙ୍କ ୟୁ। ଆଣ୍ଡ ୟୁ ହାଭ୍ ଦ୍ୟାଟ କ୍ୱାଲିଟି, ଆ ଯାଅ। ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।